ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ, ନିର୍ମାଣ ଶ୍ରମିକମାନଙ୍କୁ ପଞ୍ଜୀକରଣ ଓ ସମସ୍ତ ସୁବିଧା, ଶ୍ରମିକଙ୍କୁ ସାମାଜିକ ସୁରକ୍ଷା, ସମସ୍ତ ଅସଙ୍ଗଠିତ କ୍ଷେତ୍ର ଶ୍ରମିକଙ୍କୁ ସର୍ବନିମ୍ନ ମଜୁରୀ ଆଇନରେ ଅନ୍ତର୍ଭୁକ୍ତ କରିବା ଆଦି ଦାବିରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ନାରାୟଣପଡ଼ାଠାରେ ଓଡ଼ିଶା ନିର୍ମାଣ ସଂଘ ଆୟୋଜନରେ ନିର୍ମାଣ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆବାହକ ଯୋଗେଶ ବିଶ୍ୱାଳ ସୁବାସ ବେହେରାଙ୍କ ନେତୃତ୍ୱରେ ଶତାଧିକ ନିର୍ମାଣ ଶ୍ରମିକ ଏଥିରେ ଯୋଗ ଦେଇଥିଲେ। ଏନେଇ ଆୟୋଜିତ ସଭାରେ AITCU ସମ୍ପାଦକ ରାମକୃଷ୍ଣ ପଣ୍ଡା, ଅତିଥି ମହେଶ୍ୱର ରାଉତ ପ୍ରମୁଖ ଯୋଗଦେଇ ଶ୍ରମିକ ମରଣନୀତିକୁ ବିରୋଧ କରିବା ସହ ଆଗାମୀ ଦିନରେ ଭାରତ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଇଏ ବେଗୁନିଆ ଠାରେ ଯେଉଁ ସମାବେଶ ହେଉଛି, ଇଏ ସମାବେଶ ହେଉଛି ଯେଉଁ ନିର୍ମାଣ ଶ୍ରମିକର ସୁବିଧା ସରକାର ଘୋଷଣା କରିଛନ୍ତି ଏବଂ ସାଧାରଣ ଯେଉଁମାନେ ଶ୍ରମିକ ରହିଛନ୍ତି, ନିର୍ମାଣ ଶ୍ରମିକ ଗାଁ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସେମାନେ ସେ ସୁବିଧା ପାଇପାରୁନାହାନ୍ତି, ତାଙ୍କ ଭିତରେ ସେତିକି ସଚେତନତା ନାହିଁ ଏବଂ ଆମେ ବିଶେଷ କରି ସେ ସଚେତନତା ସୃଷ୍ଟି କରିବୁ। ବୋଲଗଡ଼ ବେଗୁନିଆ ଅଞ୍ଚଳରେ ହଜାର ହଜାର ନିର୍ମାଣ ଶ୍ରମିକ ଅଛନ୍ତି ଯେଉଁମାନଙ୍କୁ ଠିକ୍ ସମୟରେ ପଞ୍ଜୀକରଣ ହୋଇପାରୁ, ଯେଉଁମାନେ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ରେନୁଆଲ ହୁଅନ୍ତି, ସେମାନଙ୍କୁ ଯେଉଁ ବେନିଫିଟ୍ ମିଳିବା କଥା ସେ ଟାଇମ୍ ଭିତରେ ମିଳୁନି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ବ୍ଲକର ଚାନ୍ଦୁଆ ଜଙ୍ଗଲରେ ଗତକାଲି ସନ୍ଧ୍ୟାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଟବଣା ହୋଇ ବୁଲୁଥିବା ଏକ ଦନ୍ତା ହାତୀର ମୃତ୍ୟୁବରଣ ହୋଇଛି। ସୋନପୋଷୀ ଗାଁଠାରୁ 200 ମିଟର ଦୂର ଜଙ୍ଗଲରେ ଲାଇନ୍ ତାର ଟିକିଏ ଓହଳି ରହିଥିବାରୁ ଅଜାଣତରେ ହାତୀ ତାର ଲାଗିଯିବା ପରେ ମୃତ୍ୟୁବରଣ କରିଥିବା ଗ୍ରାମବାସୀ ଜାଣିବା ପରେ ବନ ବିଭାଗ, ବିଦ୍ୟୁତ୍ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗ ଓ ଜଙ୍ଗଲ ବିଭାଗ ପହଞ୍ଚି ଉଦ୍ଧାର କାମ ଚଳିଛନ୍ତି। ତେବେ ସନ୍ଧ୍ୟା ପ୍ରାୟ 7 ଘଣ୍ଟାରେ ଘଟିଥିବା ଏକ ଦୁର୍ଘଟଣା ପାଇଁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ଆଜି ସକାଳୁ ହାତୀ ଉପରେ ପୁଷ୍ପ ପ୍ରଦାନ କରି ଧୂପ ଦେଇ ଶ୍ରଦ୍ଧାଞ୍ଜଳି ଦେଉଥିବା ଦେଖିବାକୁ ମଧ୍ୟ ମିଳିଥିଲା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ପରିସରରେ ଥିବା ରାଜୀବ ଗାନ୍ଧୀ ସଭାଗୃହରେ ଆଜି କ୍ରୀଡ଼ା ଓ ଯୁବ ସେବା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ବିଜୁ ଯୁବ ବାହିନୀକୁ ଖେଳ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମଟି ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ DRDA PD ବୃଷଭ ଚନ୍ଦ୍ର ନାୟକ ଏବଂ ସମ୍ମାନିତ ଅତିଥି ଭାବରେ ସରୋଜ କୁମାର ସାହୁ ବ୍ଲକ ଅଧ୍ୟକ୍ଷ, ତାରେଶ୍ୱର ସାହୁ ଉପାଧ୍ୟକ୍ଷ, ଚିନିଲାଲ ସାହୁ, BDO ସୁନୀଲ କୁମାର କେକଟା ପ୍ରମୁଖ ଉପସ୍ଥିତ ରହି ବିଜୁ ଯୁବ ବାହିନୀକୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମକୁ ବିଭୁଦତ୍ତ ମିଶ୍ର ପରିଚାଳନା କରିଥିଲେ। ଅବସରରେ ନୂଆପଡ଼ା ବ୍ଲକ ଗ୍ରାମ ପଞ୍ଚାୟତ, ନୂଆପଡ଼ା NSC ଏବଂ ଖରିଆଡ଼ ରୋଡ୍ NSR ବିଜୁ ଯୁବ ବାହିନୀକୁ ଖେଳ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ମୁକେଶ ଯୋଶୀ ଏବଂ ବ୍ଲକ ସଂଯୋଜକ ଦେବେନ୍ଦ୍ର ବିହାରୀ ପରିଚାଳନାରେ ସହଯୋଗ କରିଥିଲେ। ଆଜି ଯେନ୍ ସ୍ପୋର୍ଟ ସାମଗ୍ରୀ ଦିଆଗଲା ଆମକେ ବହୁତ ଖୁସି ଅଛୁଁ। ଆମେ ବିଜୁ ଯୁବ ବାହିନୀ ନୂଆପଡ଼ା ବ୍ଲକର, ଆହୁରି ମଧ୍ୟ ଆମକୁ ଯେମିତିକି ସହଯୋଗ ମିଳୁଥିଲେ ଆହୁରି ଆଗକୁ ଯିବୁ, ଆଉ ଆମେ ତ ପୁରାପୁରି ଖୁସି ଅଛୁ। ଯେମିତି ସବୁ ପ୍ରକାରର ଖେଳ ସାମଗ୍ରୀ ମିଳିଛେ, ଆଉ ବିଭିନ୍ନ ପ୍ରକାର କ୍ରୀଡ଼ା ଯେଉଁଟାକି ଆପଣଙ୍କର କ୍ରିକେଟ ବଲ୍, ଫୁଟବଲ୍, ବ୍ୟାଡ଼ମିଣ୍ଟନ ସବୁ ପ୍ରକାର ଖେଳ ସାମଗ୍ରୀ ଅଛି, ଆମେ ବହୁତ ଆନନ୍ଦିତ ଅଛୁ। ଆଜି ଆମର ନୂଆପଡ଼ା ବ୍ଲକର ପ୍ରତିନିଧି ଆସିଥିଲେ, ସେମାନଙ୍କୁ ଆଜି ସ୍ପୋର୍ଟସ ଗଭର୍ଣ୍ଣମେଣ୍ଟ ଇନ୍ଷ୍ଟ୍ରକ୍ସନ୍ ଅନୁଯାୟୀ ସ୍ପୋର୍ଟସ ଇକ୍ୟୁପମେଣ୍ଟ ବଣ୍ଟା ଗଲା। ଆଜି ସେମାନେ ମେନ୍ ଉଦ୍ଦେଶ୍ୟରେ ହେଲା ଗ୍ରାସ୍ ରୁଟ୍ ଲେଭେଲରେ ଯେମିତି ସ୍ପୋର୍ଟସର ଡେଭଲପମେଣ୍ଟ କରିବେ ଥ୍ରୁ ଯୁବ ବାହିନୀ, ଏଟାକୁ ଚେଷ୍ଟା କରାଯାଉଛି। ତା ଅନୁସାରେ ଆମେ 50,000 ଟଙ୍କାର ଇକ୍ୟୁପମେଣ୍ଟ ସେମାନେ ଦେଉଛୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହୀରାପୁର ଗାଁରେ ଏକ ଧାନ ଖଳାରେ ଧାନ ଅମଳ କରୁଥିବା ବେଳେ ଟ୍ରାକ୍ଟର ଜଳିଯାଇ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହୋଇଛି। ପ୍ରାପ୍ତ ସୂଚନା ଅନୁସାରେ ମାଳପଡ଼ା ନିବାସୀ ଚମୁର ହଂସଙ୍କ ଟ୍ରାକ୍ଟର ହୀରାପୁର ଗ୍ରାମକୁ ଧାନ ଅମଳ କରିଦେବା ପାଇଁ ଯାଇଥିଲା। ଟ୍ରାକ୍ଟର ଦ୍ୱାରା ଥ୍ରେସର ମାଧ୍ୟମରେ ଧାନ ଅମଳ ଚାଲୁଥିବା ବେଳେ ଟ୍ରାକ୍ଟରଟି ଗରମ ହୋଇ ଆପେ ଆପେ ନିଆଁ ଲାଗିଯାଇଥିଲା ଓ ସେ ନିଆଁରେ ଟ୍ରାକ୍ଟରଟି ଜଳିବା ସହିତ ଅମଳ ହୋଇଥିବା ଧାନ ଏବଂ ଅମଳ ହେବାକୁ ଧାନ ଗଦା ମଧ୍ୟ ଜଳିଯାଇଛି। ତେବେ ଫୋନ୍ ଯୋଗେ ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଜୀବନ ମରଣ ସହିତ ଚାଲିଛି ସଂଗ୍ରାମ। ରୋଗ ଶର୍ଯ୍ୟାରେ ବିତିଲାଣି 2 ମାସରୁ ଉର୍ଦ୍ଧ୍ୱ ସମୟ। ସିଧା ହୋଇ ଶୋଇହେଉଛି ନା ବିଛଣାରୁ ଉଠି ଚାଲିବାକୁ ଜୁ ଅଛି। ଘର କହିଲେ ବୁଢ଼ା ବାପା ଆଖି ଆଗରେ ଗୋଟିଏ ବୋଲି ପୁଅର ଏ ଅବସ୍ଥା ଦେଖି ସେ ବି ଶର୍ଯ୍ୟାଶାୟୀ। ଆଉ ଏଭଳି ପରିସ୍ଥିତିରେ ରୋଗାଗ୍ରସ୍ତ ପୁଅ ମୁଣ୍ଡରେ ସ୍ତ୍ରୀ ଆଉ 2ଟି ବଢ଼ିଲା ଝିଅଙ୍କ ବୋଝ, ସେଥିରେ ପୁଣି ବୟସର ଅପରାହ୍ନରେ ଅସହାୟ ବୃଦ୍ଧ ବାପା ମାଆଙ୍କ ବୋଝ ଦେଖିବା ରିପୋର୍ଟରୁ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ପଞ୍ଚାୟତର ପଶ୍ଚିମଖଣ୍ଡ ଭୋଳ ଗାଁର ମଧୁସୂଦନ ନାୟକଙ୍କ ଏକମାତ୍ର ପୁଅ ପଦ୍ମଲୋଚନ ନାୟକ। ପଦ୍ମଲୋଚନ ଆଜିକୁ ଦୀର୍ଘ 3 ମାସର ଉର୍ଦ୍ଧ୍ୱ ହେଲା ସ୍ପାଇନାଲ କଟ୍ ରୋଗରେ ପୀଡ଼ିତ, ଫଳରେ ଦିନ ମଜୁରିଆ ପଦ୍ମଲୋଚନ ଆଉ କାମକୁ ଯିବା ସମ୍ଭବ ହେଉନି।
ଘରେ ଆର୍ଥିକ ପରିସ୍ଥିତି ସଙ୍ଗୀନ ଥିବା ବେଳେ ଦିନେ ଚୁଲି ଜଳିଲେ ଦୁଇ ଦିନ ଉପାସ। ଘଣ୍ଟା ଅପରେସନ୍ ହବା କଥା ଆଉ ସେ ବୋଉ ସେ ଦୁଇ ଅଢେଇ ମାସ ତଳେ ଯେତେବେଳେ ରୋଗ ପ୍ରଥମ ଆଟାକ୍ କଲା ମୋତେ ମେଡ଼ିକାଲ ଗଲୁ, ସେଠି ତାକୁ ଦେଖା ଦେଇ କଲୁ, ଭଲ ମନ୍ଦ କଲୁ। ସେ ଯାହା ହଉ ବର୍ତ୍ତମାନ ଆସିକି ଅପରେସନ୍ ଅବସ୍ଥାକୁ ରହିଲେଣି। ସରକାରୀ ଅନୁଦାନ କିଛି ଏପର୍ଯ୍ୟନ୍ତ ମିଳିନି, ମିଳିବା ପାଇଁ ଚେଷ୍ଟା ଆଶା କରୁଛି। ମୁଁ କହିବି ବର୍ତ୍ତମାନ କେମିତି କିଛି ସରକାରୀ ସାହାଯ୍ୟ ଯଦି ଆମେ ପାଆନ୍ତୁ ତାହେଲେ ଟିକେ ଅପରେସନ୍ କରିକି କେମିତି ଭଲ ହୋଇଯାଆନ୍ତେ। ତାପରେ ଝିଅ ଯୋଡ଼ିଏ ମୋର, ଆଉ ମୁଁ ତ କିଛି ସମ୍ବଳ କିଛି ପାଉ। ହଁ, ସେ ଝିଅ ଯୋଡ଼ିଏ ଅଛନ୍ତି, ତାପରେ ପରିବାର ମେଣ୍ଟେନ୍ କରିବା କଷ୍ଟକର ହେଉଛି। ଏଇଥିପାଇଁ କହୁଥିଲି ଯେ କିଛି ସରକାରୀ ସାହାଯ୍ୟ ଯଦି ଆମେ ପାଆନ୍ତୁ ତାହେଲେ କିଛି ହୁଅନ୍ତା। ଯଦି ଏପଟେ ପଦ୍ମଲୋଚନ କାମଧନ୍ଦା କରିନପାରିବାରୁ ଚାରିପ୍ରାଣୀ କୁଟୁମ୍ବ ଚଳିବା ମୁସ୍କିଲ। ପାଖରେ ଯାହା କିଛି ଥିଲା ସେତକ ବିକି ଭାଙ୍ଗି ନିଜ ଚିକିତ୍ସା ପାଇଁ ଖର୍ଚ୍ଚ ହେଲା, ହେଲେ ସେଥିରେ ରୋଗ ଭଲ ହେଲା ନାହିଁ। ଡାକ୍ତର କହିଲେ ସ୍ପାଇନାଲ କଟ୍ ଅପରେସନ୍ କରିବାକୁ ପଡ଼ିବ, ସେଥିପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ। ଫଳରେ ଚଡ଼କ ପଡ଼ିଗଲା ଏହି ଅସହାୟ ପରିବାର ମୁଣ୍ଡ ଉପରେ। ଦିନ ମଜୁରିଆ ପଦ୍ମଲୋଚନ ଏତେ ଟଙ୍କା ପାଇବେ କେଉଁଠୁ, ଆଉ ତାଙ୍କୁ ଟଙ୍କା ଦେବ କିଏ? ଭାଗ୍ୟକୁ ଆଦରି ଭଗବାନଙ୍କୁ ଦୁଇ ହାତ ଟେକି ଦେବା ସହ ପଦ୍ମଲୋଚନ ଗୁହାରି ଜଣାଇଛନ୍ତି ସରକାରୀ ବାବୁଙ୍କୁ। ହଁ, ଆମେ ଗଣମାଧ୍ୟମରୁ ପଦ୍ମଲୋଚନ ନାୟକ ବିଷୟରେ ଜାଣିଲୁଣି, ଆମର ଟିମ୍ ବି ଯାଇକି ଭେରିଫାଇ କଲେଣି। ସେମିତି ଜଣେ ପେସେଣ୍ଟ ଅଛନ୍ତି ଏବଂ ସେ ସେଇ ସ୍ପାଇନାଲ କର୍ଡ ରୋଗରେ ଆକ୍ରାନ୍ତ ଅଛନ୍ତି, ଆଉ ଆମେ ଆମର ଟିମ୍ RBSK ଟିମ୍ ଏବଂ ହେଲ୍ଥ ଟିମ୍ ପଠାଇ ତାଙ୍କୁ ଡିଷ୍ଟ୍ରିକ୍ଟକୁ ପଠାଯିବ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ SC ମେଡ଼ିକାଲ କଲେଜରୁ ତାଙ୍କ ପ୍ରପର୍ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ ଓଡ଼ିଶା ଟ୍ରିଟମେଣ୍ଟ ଫଣ୍ଡରୁ, ଏବଂ ସରକାରୀ ସୁବିଧା ଯାହା ବି ଅଛି ତାଙ୍କୁ ତାଙ୍କର ଟ୍ରିଟମେଣ୍ଟଟା ପ୍ରପର୍ ୱେରେ ହେବା ପାଇଁ ସର୍ଜରୀ ଦରକାର କି ମେଡ଼ିସିନ୍ ଟ୍ରିଟମେଣ୍ଟ ବହୁତ ଦିନ ଦରକାର କି ଯାହା ତା'ର ପ୍ରପର୍ ଟ୍ରିଟମେଣ୍ଟ ପାଇଁ ଆମର ସମସ୍ତ ପ୍ରକାର ସହଯୋଗ ରହିବ। ତେବେ ପଦ୍ମଲୋଚନଙ୍କ ରୋଗାଗ୍ରସ୍ତ ଘଟଣା ଗଣମାଧ୍ୟମଠାରୁ ଶୁଣିଲା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ତୁରନ୍ତ ପଦ୍ମଲୋଚନଙ୍କୁ ସମସ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହ ତାଙ୍କର ସ୍ପାଇନାଲ କର୍ଡ଼ର ଅପରେସନ୍ ପାଇଁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଖଟିକିଆରୁ ଉଠି କାମକୁ ଯାଉଛନ୍ତି ପଦ୍ମଲୋଚନ, ଆଉ ଚାରିପ୍ରାଣୀ କୁଟୁମ୍ବର ବୋଝ କାନ୍ଧରେ ବୋହିବା ପାଇଁ ଜୁଟେଇ ପାରୁଛନ୍ତି କି ସାମର୍ଥ୍ୟ। କଟକ ଜିଲ୍ଲା ମାହାଙ୍ଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ଼ଲାଇନ୍ସ ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଥନଟ ଗାଁରେ ଗ୍ୟାସ୍ ସିଲିଣ୍ଡର ଫାଟି ଏକ ସାଙ୍ଗରେ ଚାଲିଯାଇଛି ତିନି ଜଣଙ୍କ ଜୀବନ। ମା, ଝିଅ ଓ ପୁଅଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା, ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକମାନେ ହେଲେ ମା ଚମ୍ପା ମେହର, ଝିଅ ସୁନିତା ମେହର ଓ ପୁଅ ଅମିତ ମେହର। ତେବେ ଜଣେ ଗୁରୁତରଙ୍କୁ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରପୋଷି ବ୍ଲକର ବିଭିନ୍ନ ସ୍ଥାନରେ ଚାଲିଛି ବେଧଡ଼କ ବେଆଇନ ମରମୁଦ୍ରଣ। ବିଭିନ୍ନ ଗଣମାଧ୍ୟମରେ ଏ ବାବଦରେ ଖବର ପ୍ରକାଶିତ ହେଲେ ମଧ୍ୟ ତହସିଲଦାର ଶୋଇ ରହିବା ଦୁଃଖର ବିଷୟ ପାଲଟିଛି, ଫଳରେ ଦିନକୁ ଦିନ ଏହା କମିବା ପ୍ରତିବଦଳରେ ବଢ଼ୁଥିବା ଆଇନ ସେବା ବିପର୍ଯ୍ୟସ୍ତ ହୋଇଥିବାକୁ ପ୍ରମାଣିତ କରୁଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ପ୍ରୟାସ ଭବନଠାରେ ନେହେରୁ ଯୁବ କେନ୍ଦ୍ରର 31ତମ ପ୍ରତିଷ୍ଠା ଦିବସ ଅବସରରେ ତୃତୀୟ ବାର୍ଷିକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶିବିରକୁ ମୁଖ୍ୟ ଅତିଥି ଭାବରେ ବାରିପଦା ପୌରପାଳିକା ଚେୟାରମ୍ୟାନ୍ ବବିତା ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ସଂଯୋଜକ ଅଂଶୁମାନ ଦାସ, ଡକ୍ଟର ପ୍ରଶାନ୍ତ କୁମାର ଦାସ କନ୍ଭେନର, କନିକା ବୋଷ ରକ୍ତଭଣ୍ଡାର ଅଧିକାରୀ ଅଶୋକ କୁମାର ସାହୁ ସମ୍ମାନୀୟ ଅତିଥି ଭାବେ ଉପସ୍ଥିତ ଥିଲେ। ସେହିପରି ସ୍ୱେଚ୍ଛାସେବୀ ସୁଲତା ବେହେରା, ସୁବ୍ରତ କୁମାର ଦାସ, ଯଜ୍ଞସିନୀ ମହାନ୍ତି ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଶିବିରରେ ମୋଟ 47 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ଜଣାପଡ଼ିଛି। ମୟୂରଭଞ୍ଜର ସାରସାକଡ଼ ବ୍ଲକସ୍ଥିତ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରଶାସନ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ 20ରୁ ଉର୍ଦ୍ଧ୍ୱ କମ୍ପାନୀର ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସି ପ୍ରତିନିଧିମାନେ ଉପସ୍ଥିତ ରହି ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ 400ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନଙ୍କୁ କାଉନ୍ସେଲିଂ କରିବା ପରେ କିପରି ଭାବେ ତାଙ୍କୁ ଚୟନ କରାଯିବ, ପରେ ତାଲିମ ଦିଆଯିବ ଏବଂ ପରେ ନିଯୁକ୍ତି ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ତରଫରୁ କୁହାଯାଇଛି। ବିଡ଼ିଓ ସୁନାକର ଶର୍ମା କାର୍ଯ୍ୟକ୍ରମର ପ୍ରତ୍ୟେକ ଭାବେ ଉପସ୍ଥିତ ରହି ତତ୍ତ୍ୱାବଧାନ କରିଥିବା ବେଳେ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବସନ୍ତ କୁମାର ମଲ୍ଲିକ ବାବୁ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ସେପରି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷ ମଙ୍ଗଳ ସିଂ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଫିତା କାଟି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଟ୍ରେନିଂ ସେଣ୍ଟରରୁ ସବୁ ଆସିଛନ୍ତି, ଆଉ ଷ୍ଟଲରେ ପ୍ରାୟ ଭିଡ଼ ରହୁଛି। ଷ୍ଟଲର ଯେଉଁ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ମାନେ ପିଲାମାନଙ୍କୁ ବୁଝାଉଛନ୍ତି।
ମୁଁ ଭାବୁଛି ଏସବୁ ଯେତିକି ବାହାରୁ ଆସିଛନ୍ତି ପିଲାଙ୍କର କିଛି ଗୋଟେ ମନରେ ସନ୍ଦେହ ରହୁଛି ଯେ ଆମେ ବାହାରକୁ ଯିବୁ ସେଠି କ'ଣ ଥିବ ବ୍ୟବସ୍ଥା କ'ଣ ଥିବ ନଥିବ। ଆମର ଏଇ ଯେଉଁ ସାରସମା ଭଳିଆ ଗୋଟେ ଆଦିବାସୀ ଇଲାକାରେ ବ୍ଲକରେ ଯଦି ଆମେ ଏଇଠି ପିଲାମାନଙ୍କୁ ରଖି ଆମେ ପ୍ରଥମେ ତ ଶୁଣିଥିଲୁ ଏଠୁ ଆମର ଗୋଟେ ଜବ୍ ପାଇଁ ଚାଲିଛି ଷ୍ଟଲ୍ ଆସିଛି ତ ଆମେ ଆସିଲୁ ସବୁ ଷ୍ଟଲ୍କୁ ବୁଲିକି ଦେଖିଲୁ ଆମେ ଦେଖିଲୁ ଏଠି ସବୁକିଛି ପ୍ରକାର ସବୁ ପ୍ରକାର ମାନେ ସବୁ ପ୍ରକାର କମ୍ପାନୀ ସବୁ ଆସିଛନ୍ତି ଏଠି ତ ବୁଲିକି ଦେଖିଲୁ ଆମର ଆମେ ଯେତିକି ଦେଖିଲୁ ଫିଲ୍ କଲୁ ଯେ ହୁଏତ ଯେମାନେ ବେକାରୀ ଅଛନ୍ତି ତାଙ୍କ ପାଇଁ କିଛି ନା କିଛି ଗୋଟେ ସୁବିଧା ମିଳିପାରେ ମେ ବି ଆମେ ଏତେ କନଫର୍ମ ନୁହଁ ଯେ ମିଳିପାରେ ଆସିକି ଦେଖିଲୁ ଆମେ ସେତିକି ବୁଲିକି ଆମେ ଭାବୁଛୁ କିଛି ବେନିଫିଟ୍ ହେବେ ସମସ୍ତେ ଏଠି ମାନେ ସେମାନେ ଯିବେ ମାନେ ଖାଇବା ପିଇବା ରହିବା ସବୁ ସୁବିଧା ଅଛି ତାପରେ ଯେଉଁ ଯେମିତି ଟ୍ରେଡ୍ ଅଛି ଯେମିତି ଇଲେକ୍ଟ୍ରିସିଆନ୍ ଫିଟର୍ ତାପରେ ସିଲେଇ ମେସିନ୍ ଆଉ ହସ୍ପିଟାଲିଟି ଏଇସବୁ ଟ୍ରେଡ୍ ଅଛି ତିନି ମାସିଆ ଅଛି ଛଅ ମାସିଆ ଅଛି ସେଗୁଡ଼ା ମାନେ ସରିଲା ପରେ ସେମାନଙ୍କୁ ଯେଉଁଠି ପ୍ଲେସମେଣ୍ଟ ହେବ ସେମାନେ ଜବ୍ କରିବା ମାନେ ଓଡ଼ିଶା ଭିତରେ ବି ହେଉଛି ଆଉ ଓଡ଼ିଶା ବାହାରେ ବି ହେଉଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।